ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 9/4/2025 ବୁଧବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା ଶ୍ରେଣୀର ୟେଲୋ କୋଡ୍ ଗୁଡ଼ିକ ମୁଁ ଏଇ ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାରେ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ବ୍ୟବହାର କରିଛି। ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ୍ ଗୁଡ଼ିକ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 9/4/2025 ବୁଧବାର, ଶ୍ରେଣୀ ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ। କଲମ ଗୁଡ଼ିକ ରହିଛି ପିରିୟଡ଼ ସମୟ, ଶ୍ରେଣୀ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ଏଲ୍ଓ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍, ଏଇଭଳି କଲମ ଗୁଡ଼ିକ ରହିଛି। 6:30ରୁ 6:45 ପ୍ରାର୍ଥନା। ପ୍ରଥମ ପିରିୟଡ଼ 6:45ରୁ 7:30 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କର ରହିଛି ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ତାର ବିକାଶ ଦିଗ ରହିଛି ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ। ମୁଖ୍ୟ ଧାରଣା ରହିଛି ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ରହିପାରିବେ। ୟେଲୋ କୋଡ୍ ରହିଛି CG 1 C 1.2। ଏହା ଆମର ଶିଶୁ ବାଟିକା ବହି ଶିକ୍ଷକ ସହାୟକ ପୁସ୍ତିକାର 13 ପୃଷ୍ଠାରେ ରହିଛି। ସିଜି ହେଉଛି କରିକୁଲାର ଗୋଲ୍ ବା ପାଠ୍ୟକ୍ରମର ଲକ୍ଷ୍ୟ। ସି ହେଉଛି ଦକ୍ଷତା, କମ୍ପିଟେନ୍ସି, 1.2। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା। ନଖ କାଟିଛି ନା ନାହିଁ, ମୁଣ୍ଡ କୁଣ୍ଡେଇଛି ନା ନାହିଁ, ସଫା ପୋଷାକ ପିନ୍ଧିଛନ୍ତି ନା ନାହିଁ, ଏଇସବୁ, ଦାନ୍ତ ବ୍ରଶ କରିଛି ନା ନାହିଁ, ଏଇସବୁ ଯାଞ୍ଚ କରିବା। ତାପରେ କାର୍ଯ୍ୟଟି ରହିଛି ମୁକ୍ତ ବାର୍ତ୍ତାଳାପ। ପିଲାମାନେ ପରସ୍ପର ନାମ ଓ ନାପସନ୍ଦ ଜାଣିବେ। ମୁଖ୍ୟ ଧାରଣା, ପ୍ରତ୍ୟାଶିତ ବା ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ନିଜ ନାମ କହିବା ସହ ନାପସନ୍ଦ କହିପାରିବେ। ଶିକ୍ଷଣ କାର୍ଯ୍ୟ 2, ପିଲାମାନଙ୍କୁ ନିଜ ନାମ କହିବା ସହ ସେମାନଙ୍କୁ କ'ଣ କରିବାକୁ ଭଲ ଲାଗେ ନାହିଁ କହିବା ପାଇଁ ସୂଚନା ଦେବେ। ପିଲା ନିଜ ନାଁ କହିବ, କ'ଣ କରିବା ଭଲ। ମୋତେ ପାଠ ପଢ଼ିବା ଭଲ ଲାଗେନି କି ମୋତେ କଲରା ଖାଇବାକୁ ଭଲ ଲାଗେନି, ଏଭଳି କହିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ମୌଖିକ ଭାଷାର ବିକାଶ। ଆ ଜହ୍ନ ମାମୁଁ ପ୍ରସଙ୍ଗ ରହିଛି। ମୁଖ୍ୟ ଧାରଣା ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି you ଆକୃତିରେ ଠିଆ କରାଇ ଆ ଜହ୍ନ ମାମୁଁ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଆ ଜହ୍ନ ମାମୁଁ କବିତା ପୋଷ୍ଟର। ଏଇଭଳି ଭାବରେ ଥିଲା ପ୍ରଥମ ପିରିୟଡ଼ଟି। ବର୍ତ୍ତମାନ ଦେଖିବା ଆମର ଦ୍ୱିତୀୟ ପିରିୟଡ଼ଟି କ'ଣ ରହିଛି। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଶିଶୁ ବାଟିକା 3ର ରହିଛି ସଂଖ୍ୟା ଓ ପରିବେଶ ଜ୍ଞାନ। ତାର ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହିଛି ଉପର ତଳର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ରହିଛି ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତି କହିପାରିବେ। ୟେଲୋ କୋଡ୍ ରହିଛି CG 8 C 8.8। ଶିକ୍ଷଣ କାର୍ଯ୍ୟ ରହିଛି ଶ୍ରେଣୀର ବିଭିନ୍ନ ବସ୍ତୁ ଦେଖାଇ ଉପର ତଳ ଧାରଣା ଦେବି। ଶ୍ରେଣୀରେ ଚଖଡ଼ି କେଉଁଠି ଅଛି, ଆମର ବହି କେଉଁଠି ଅଛି, ଏଇସବୁ ଉପର ତଳର ଧାରଣା ଦେବା। ଶିକ୍ଷଣ କାର୍ଯ୍ୟ 2 ରହିଛି ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 2 ପୃଷ୍ଠା 13 କରାଇବି। ଟେବୁଲ ଉପରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ଏଇ କାର୍ଯ୍ୟଟି କରାଇବା। ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଟି 13 ପୃଷ୍ଠାରେ ଥିବା କାର୍ଯ୍ୟଟି କରାଇବା। ପ୍ରଥମ ପିଲାଙ୍କର ରହିଛି ଦ୍ୱିତୀୟ ପିରିୟଡ଼ରେ ପ୍ରସଙ୍ଗ ରହିଛି ଘର। ସବ୍ ପ୍ରସଙ୍ଗ ରହିଛି ମୋ ଘରେ କିଏ କିଏ। ତା ସହିତ କାର୍ଯ୍ୟଫର୍ଦ୍ଦ 5 କରାଇବା। ବିକାଶ ଦିଗ ରହିଛି ଡିଜି 1 ବା ଡେଭଲପମେଣ୍ଟାଲ ଗୋଲ୍ 1, ବିକାଶାତ୍ମକ ଲକ୍ଷ୍ୟ 1। ମୁଖ୍ୟ ଧାରଣା ରହିଛି ଯୌଥ ପରିବାର ସଦସ୍ୟଙ୍କ ସହିତ ନିଜର ସମ୍ପର୍କକୁ ବୁଝାଇବ। ଶିକ୍ଷଣ ଫଳାଫଳ ରହିଛି ନିଜ ପରିବାରରେ କିଏ କିଏ ଅଛନ୍ତି କହିପାରିବେ। ୟେଲୋ କୋଡ୍ ରହିଛି HW 3.2। ଶିକ୍ଷଣ କାର୍ଯ୍ୟ ରହିଛି you ଆକୃତିରେ ଠିଆ କରାଇ ମାଟି ମୋର କେଡ଼େ ନିଜର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି କବିତା ଚାର୍ଟ। ଏହି କବିତାଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 54 ପୃଷ୍ଠାରେ ପାଇପାରିବେ। ଏଇଠି ରହିଛି ଆମର ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। କୋଳଟି ତାର ସରଗପୁର, ତାସରି କିଛି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ। ଆହା କି ମିଠା ତା ତୁଣ୍ଡ କଥା, ସଦା ମୁଁ ମନେ ଭାଳେ। ଦେଖନ୍ତୁ, 54 ପୃଷ୍ଠାରେ ରହିଛି ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର। ଶିକ୍ଷଣ କାର୍ଯ୍ୟ 2 ରହିଛି, କଳାପଟାରେ ତିନୋଟି ଘର ଚିତ୍ର କରି ମଝି ଘର ପାଖରେ ପିଲାଟି ଛିଡ଼ା ହେବ। କଳାପଟାରେ ତିନିଟା ଘର ଚିତ୍ର କରିଦେବା, ମଝି ଘର ପାଖରେ ପିଲାଟି ଛିଡ଼ା ହେବ। ସେଇଠି ତାର ନିଜ ଘର। ନିଜ ଘରେ କିଏ କିଏ ରହନ୍ତି କହିବ। ପରେ ନିଜ ସାଙ୍ଗ ଘରେ ବା ପଡ଼ୋଶୀଙ୍କ ଘରେ କିଏ କିଏ ରହନ୍ତି କହିବା ପାଇଁ ସୂଚନା ଦେବା। ତାପରେ ଆମେ କାର୍ଯ୍ୟଫର୍ଦ୍ଦ 5 କରାଇବି। ବିଦ୍ୟା ପ୍ରବେଶ କାର୍ଯ୍ୟଫର୍ଦ୍ଦ ଯେଉଁ ଦିଆହେଇଛି, ତାର 5 କାର୍ଯ୍ୟଫର୍ଦ୍ଦଟି କରାଇବା। ଏଥିପାଇଁ ଟିଏଲ୍ଏମ୍ ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଦ୍ୱିତୀୟ ପିରିୟଡ଼ରେ ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ରହିଛି ଚିତ୍ର ଦେଖ ଓ କହ, ଗାଁରେ ସକାଳ, ଭାଷା ଓ ସାକ୍ଷରତା ବିକାଶ ଦିଗ। ମୁଖ୍ୟ ଧାରଣା ରହିଛି ଚିତ୍ର ବିଷୟରେ ନିଜ ଅନୁଭୂତିକୁ ଯୋଡ଼ି ଗୋଟିଏ ବା ଦୁଇଟି ବାକ୍ୟ କହିବ। ଚିତ୍ର ବିଷୟରେ ନିଜ ଅନୁଭୂତିକୁ ଯୋଡ଼ି ଗୋଟିଏ ଦୁଇଟି ବାକ୍ୟ କହିପାରିବ। ୟେଲୋ କୋଡ଼ ରହିଛି ECL 1 5.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗାଁରେ ସକାଳ ଚିତ୍ର ଦେଖାଇ ପ୍ରତି ପିଲାଙ୍କୁ ଚିତ୍ର ବିଷୟରେ ଗୋଟିଏ ବା ଦୁଇଟି ବାକ୍ୟ କହିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପୁସ୍ତକଗତ ଚିତ୍ର। ଆମର ହସଖୁସି ବହିର ଚିତ୍ରଟି ନେବା। ତାପରେ ଭାଷା କାର୍ଯ୍ୟ ପୁସ୍ତିକାରେ ରହିଛି ହସେଇକାର ମାତ୍ରାର ବ୍ୟବହାର ଜାଣିବେ, ହସେଇକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 1 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ଭାଷା କାର୍ଯ୍ୟ ପୁସ୍ତିକାର 3 ପୃଷ୍ଠାର କାର୍ଯ୍ୟଟି ନେବା। ଏଭଳି ଭାବରେ ଆମର ଦ୍ୱିତୀୟ ପିରିୟଡ଼ଟି ରହିଥିଲା। ବର୍ତ୍ତମାନ ଆମେ ତୃତୀୟ ପିରିୟଡ଼ଟି ଲେଖିବା। ତୃତୀୟ ପିରିୟଡ଼ 8:15ରୁ 9ଟା। ଶିଶୁ ବାଟିକା 3ର ପ୍ରସଙ୍ଗ ରହିଛି କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତାର ବିକାଶ। ବିକାଶ ଦିଗ ରହିଛି ସେଇ କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ମୁଖ୍ୟ ଧାରଣା ରହିଛି କୋଲାଜ ତିଆରି କରିବେ। ଶିକ୍ଷଣ ଫଳାଫଳ ରହିଛି କୋଲାଜ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ରଙ୍ଗୀନ କାଗଜର ଟୁକୁରା ଦିଆଯାଇଥିବା ଚିତ୍ରରେ ଅଠା ଦେଇ ସଜାଅ। ଏଭଳି ଚିତ୍ର ଦେଇଦେବା, ତାପରେ ଟୁକୁରା କାଗଜ ଦେଇଦେବା, ସେମାନେ ଅଠା ଦେଇକି ଲଗେଇବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍, ଚିତ୍ରଫର୍ଦ୍ଦ, ରଙ୍ଗୀନ କାଗଜର ଟୁକୁରା, ଅଠା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଘର ପ୍ରସଙ୍ଗ। ସବ୍ ପ୍ରସଙ୍ଗ ରହିଛି ନାମ ଓ କାମ। DG 2 ବିକାଶାତ୍ମକ ଦିଗ ରହିଛି। ମୁଖ୍ୟ ଧାରଣା ରହିଛି ବିଦ୍ୟାଳୟର ଶିକ୍ଷକ, ସାଙ୍ଗସାଥିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷଣ ଫଳାଫଳ ରହିଛି ନିଜ ପରିବାର ଲୋକଙ୍କ କାମ କହିପାରିବେ। ୟେଲୋ କୋଡ଼ ରହିଛି ECL 1.3.1। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ନିମ୍ନ ପ୍ରଶ୍ନ ପଚାରିବି। ତୁମ ମା ଘରେ କେଉଁ ସବୁ କାମ କରନ୍ତି? ତୁମ ବାପା ଘରେ କେଉଁ ସବୁ କାମ କରନ୍ତି? ତୁମ ଜେଜେମା ଘରେ କେଉଁ ସବୁ କାମ କରନ୍ତି? ତୁମେ ଘରେ କେଉଁ ସବୁ କାମ କର? ଏଭଳି କିଛି ପ୍ରଶ୍ନ ପଚାରିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଗଣିତ ଖେଳର ଚିତ୍ରକୁ ଚିହ୍ନିବା। ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି ଗଣି ଲେଖ। ଏଭଳି ଚିତ୍ର ଦେଇଦେବା, ଚିତ୍ର ଦେଖିକି ସେମାନେ କେଉଁ ଆକୃତିରୁ କେତୋଟି ଅଛି ଲେଖିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ଜିକେ କିଟ୍ର ସାମଗ୍ରୀ, କାର୍ଯ୍ୟଫର୍ଦ୍ଦ, ଗଣିତ ଖେଳ ବହିର 4 ପୃଷ୍ଠାର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ 2 ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର, ଏଇଟା ଆମର ଗଣିତ ଖେଳ ବହିର 4 ପୃଷ୍ଠାର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ 2 ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 1 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର 11 ପୃଷ୍ଠାରେ ରହିଛି। ଏଥିପାଇଁ ଟିଏଲ୍ଏମ୍ ଆମର ରହିଛି ଗଣିତ କାର୍ଯ୍ୟ ପୁସ୍ତିକା। ତାପରେ ରହିଛି 9ଟାରୁ 9:45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:45ରୁ 10:30। ପ୍ରଥମେ ଶିଶୁ ବାଟିକା 3ର ଭାଷାର କାର୍ଯ୍ୟ କରାଇବା। ବିକାଶ ଦିଗ ରହିଛି ଭାଷା ଓ ସାକ୍ଷରତା। ମୁଖ୍ୟ ଧାରଣା ରହିଛି ସମତାନ ଧ୍ୱନି ବିଶିଷ୍ଟ ଶବ୍ଦକୁ ଚିହ୍ନିବ ଓ ଗଢ଼ିବ। ଶିକ୍ଷଣ ଫଳାଫଳ ରହିଛି ସମତାନ ଧ୍ୱନି। ସମତାନ ଧ୍ୱନି ବିଶିଷ୍ଟ ଶବ୍ଦକୁ ଚିହ୍ନିବା ସହ ନୂତନ ଶବ୍ଦ ଗଢ଼ିପାରିବେ। ୟେଲୋ କୋଡ୍ ରହିଛି CG10 C10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରଥମେ ମୁଁ କିଛି ସମତାନ ବିଶିଷ୍ଟ ଶବ୍ଦ କହିବି, ଯେମିତି ଝର, ପର, ଡର। ପରେ ଏହିଭଳି ଆଉ କିଛି ସମତାନ ବିଶିଷ୍ଟ ଶବ୍ଦ ପିଲାମାନଙ୍କୁ କହିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମର ଶବ୍ଦ କାର୍ଡ଼। ଏଭଳି ଥିଲା ଚତୁର୍ଥ ପିରିୟଡ଼ରେ ଆମର ଶିଶୁ ବାଟିକା ପିଲାଙ୍କର। ତାପରେ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ରେ ଘର। ତାଙ୍କ ପ୍ରସଙ୍ଗ ରହିଛି ପଡ଼ିଶା ଘର। ବିକାଶର ଦିଗ ରହିଛି DG3 ବା ବିକାଶାତ୍ମକ 3। ମୁଖ୍ୟ ଧାରଣା ରହିଛି ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବ। ଶିକ୍ଷଣ ଫଳାଫଳ ରହିଛି ଘରେ ଓ ବାହାରେ ଦେଖୁଥିବା ଜିନିଷ ଗୁଡ଼ିକର ନାମ କହିପାରିବେ। ତାର ୟେଲୋ କୋଡ୍ ରହିଛି IL3.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ପାଖରେ ଥିବା ଜଣକ ଘରକୁ ବୁଲାଇ ନେବି। ପରେ ନିମ୍ନ ପ୍ରଶ୍ନ ପଚାରିବି। ରାସ୍ତାରେ କ'ଣ ସବୁ ଜିନିଷ ଦେଖିଲ? କେଉଁ କେଉଁ ପଶୁପକ୍ଷୀ ଦେଖିଲ? ପଡ଼ିଶା ଘରେ କ'ଣ ସବୁ ଦେଖିଲ? ପଡ଼ିଶା ଘରର କେଉଁ ଜିନିଷ ତୁମକୁ ଭଲ ଲାଗିଲା ଓ କାହିଁକି? ତାପରେ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ। ଚିତ୍ର ଦେଖ ଓ କହ। ମୁଖ୍ୟ ଧାରଣା ରହିଛି ଗାଁର ସକାଳର ଅନୁଭୂତିରୁ ଉତ୍ତର ଲେଖିବେ। ଗାଁର ସକାଳ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ସୂର୍ଯ୍ୟ କେଉଁଠି ଦେଖାଯାଉଛି? ଆମେ କାହିଁକି ଘର ବାହାର ପରିଷ୍କାର ରଖିବା? କୃଷକ କ'ଣ ନେଇ ବିଲକୁ ହଳ କରିବାକୁ ଯାଉଛି? ଏସବୁ ପ୍ରଶ୍ନ ପଚାରିବା। ଏଥିପାଇଁ ଟିଏଲ୍ଏମ୍ ରହିଛି ପୁସ୍ତକଗତ ଚିତ୍ର। ଶେଷରେ ଆମେ ବିଦାୟ ସମୟର କାର୍ଯ୍ୟ କରିବା। ପ୍ରତି ଶ୍ରେଣୀର ପିଲାଙ୍କୁ ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଆମେ ଆଜି ଦିନରେ କ'ଣ କ'ଣ ସବୁ କଲେ, ପ୍ରତି ପିଲା ଠିଆ ହେଇ କ୍ରମାନ୍ୱୟରେ କହିବେ। ଏଇଭଳି ଥିଲା ଆମର 9/4/2025 ବୁଧବାରର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।